ହ୍ୟୁମାନ ସାଗରଙ୍କ କବର ପାଖରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ, ଯିଏ ଯେତେ ବୁଝାଇଲେ ବୁଝୁନାହାନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। କହୁଛନ୍ତି ଉଠିଯାଅ ହ୍ୟୁମାନ, ମୁଁ ଆଉ ଜୀବନରେ କେବେ ବି ତୁମ ସହିତ କଳି କରିବିନି। ମୁଁ ଯାହାବି ଭୁଲ କରିଛି ମୋତେ କ୍ଷମା କରିଦିଅ। ମୁଁ ଯାହାବି ଭୁଲ କରିଛି ସେଥିପାଇଁ କାନ ଧରୁଛି ଆଉ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ତୁମେ ଉଠିଯାଅ ହ୍ୟୁମାନ, ତୁମ ବିନା ମୋତେ କିଛି ବି ଭଲ ଲାଗୁନି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ କବର ପାଖକୁ ହାଉଳି ଖାଇ ଧାଇଁ ଆସିବା ପରେ ଭୋ ଭୋ ହୋଇ କାନ୍ଦୁଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା। ଆଉ ଯିଏ ଯେତେ ବୁଝାଇଲେ ହ୍ୟୁମାନଙ୍କ ପତ୍ନୀ କାହା କଥା ଶୁଣୁ ନଥିଲେ। ଆଉ କାନ୍ଦି କାନ୍ଦି ଚିତ୍କାର କରି କହୁଥିଲେ, ହ୍ୟୁମାନ ତୁମେ ଉଠିଯାଅ, ଆମେ ଏଥର ଆମ ଝିଅକୁ ନେଇ ଖୁସିର ସଂସାର କରିବା। ଆମ ସଂସାରରେ ଏଥର ଆଉ କଳି ଝଗଡ଼ା ଆଦୌ କିଛି ହେବ ନାହିଁ। ତୁମେ ଯାହା କରିବ ମୁଁ କିଛି ବି କହିବି ନାହିଁ। ମୁଁ କାନ ଧରୁଛି, ମୁଁ ହାତ ଯୋଡୁଛି, ତମେ ଉଠି ପଡ, କାରଣ ଆମ ଝିଅ ତମକୁ ପ୍ରତିଦିନ ସକାଳ ହେଲେ ଖୋଜୁଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ କବର ପାଖକୁ ଆସିଥିଲେ ଆଉ ହ୍ୟୁମାନଙ୍କ ପତ୍ନୀ ଅଧୈର୍ଯ୍ୟ ହୋଇ ମୁଣ୍ଡ ପିଟି କାନ୍ଦି କାନ୍ଦି ଏମିତି କହୁଥିଲେ। ଯିଏ ଯେତେ ବୁଝାଉଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ କିଛି ବୁଝୁନଥିଲେ। କାନ୍ଦୁଥିଲେ ଆଉ କାନ୍ଦି କାନ୍ଦି ମୁଣ୍ଡ ବାଡେଇ ହ୍ୟୁମାନଙ୍କୁ କହୁଥିଲେ, ତମେ କାହିଁକି ସ୍ୱାର୍ଥପର ହୋଇଗଲ? ପାଦରେ ପାଦ ମିଶେଇ 7 ଜନ୍ମ ଚାଲିବାକୁ କଥା ଦେଇ ତୁମେ କାହିଁକି ଗୋଟିଏ ଜନ୍ମରେ ମୋ ସାଥ ଛାଡ଼ିଦେଲ? ଆଉ ଏତିକି କହି ହ୍ୟୁମାନଙ୍କ ପତ୍ନୀ କାନ୍ଦୁଥିଲେ ଭୋ ଭୋ ହୋଇ। ହ୍ୟୁମାନ ସାଗରଙ୍କ କବର